ପୁଣି ଗାଁ ମୁହାଁ ହେଲା ବାଘ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଗଦାବା କତରା ଗ୍ରାମର ଦୁର୍ଜନ ହରିଜନ ଏବଂ ଲାଇବାନ ହରିଜନଙ୍କ ଦୁଇ ବାଛୁରୀ ଛୁଆକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାସହ ଗ୍ରାମ ନିକଟସ୍ଥ ଏକ ଆମ୍ବ ବାଡ଼ରେ କଲରାପତ୍ରିଆ ବାଘକୁ ଦେଖିଥିବା କହିଛନ୍ତି ଗ୍ରାମବାସୀ। ଗଦବା କତରା ଗ୍ରାମର 200ରୁ ଉର୍ଦ୍ଧ ଲୋକ ଠେଙ୍ଗା ବାଡ଼ି ଧରି ବାଘକୁ ଘୋଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ଗ୍ରାମବାସୀଙ୍କ ସହ ମୈଦଲପୁର ବନବିଭାଗ ମଧ୍ୟ ବାଘକୁ କାବୁ କରିବା ପାଇଁ ଘଟଣାସ୍ଥଳରେ ଜଗି ରହିଛି।